ଚିରିକି ଫଳ କରିକି ନେଇକି ଯିବେ କି? ପାଠକ ବୁଝିପାରେ ଶୁଣ ଶୁଣ ସଭାଘର ଚାଲେ କିଏ କହୁନି ସବାଗରେ ମୁଁ ଚାଲେ। ସଭା ତୁମେ ଚାଲ ନା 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 ସବାଗରେ ନାପି ତ ଚାଲେ। ନାପି ତ ଛୁଆ ସେଠି ଦେଖ ନାହିଁ। ସେଠି ଛୁଆ ବୁଝିନି ସେ ନାପି ଦଉଛି ଆମର ସେଇଠି ଛୁଆ ଓହୋ ସେ ଖାଇବ ଅଧା ନବ ଅଧା ତାଙ୍କ ସବୁଥିରେ ଅଧା। ଏତେ ବୁଝିଲା ଠିକ ଅଛି। ଆସ ତ କାଲି ମୋବାଇଲ ପର୍ଯ୍ୟଟନ ବିଭାଗ ଆଜ୍ଞା ଆସୁଛି ନମସ୍କାର ଆରେ ଆଜ୍ଞା ନମସ୍କାର ପୁଣି ଘୁରି ଆସିଲେ ଗୋଟେ କଥା ବାକି କଣ ମୁଁ ଯେତେବେଳେ ରାଜ୍ୟରେ ପହଞ୍ଚିଯିବି ଯାଇକିରି ପୁଣି ମତେ ପଚାରିଲେ ଯେ କୋଉ ରାଜ୍ୟରେ ଘର ତାଙ୍କର ନାମ କଣ ଝିଅର ନାମ କଣ ମୁଁ କଣ ଆପଣଙ୍କୁ ପଚାରିଛି କିଛି ତ ପଚାରିନି ହ୍ୟାଲୋ ହ୍ୟାଲୋ ହେଲୋ ହେଲୋ ତେଣୁ ମୁଁ ତ କିଛି ପଚାରିନି ଯେ ରାଜ୍ୟର ନାମ କଣ ରଜା ଶୁଣ ଗୁଣାକର ଏ ରାଜ୍ୟର ନାଁ ହେଉଛି ବଇଚା ରାଜ୍ୟ। ଆଜ୍ଞା ଆଜ୍ଞା ରାଜାଙ୍କର ନାଁ ହେଉଛି ନୀଳଧ୍ୱଜ ରାୟ। ଆମର ଝିଅଟିର ନାଁ ହେଉଛି ଇନ୍ଦୁମତୀ। ଆଜ୍ଞା ମନେ ରହିଲା ଆଜ୍ଞା ଆସୁଛି ଆଜ୍ଞା ଆଜ୍ଞା ନମସ୍କାର ନମସ୍କାର। ଆଜ୍ଞା ନମସ୍କାର ପୁଣି ଘୁରି ଆସିଲେ ଆଉ ଗୋଟେ କଥା ରହିଛି ଗୋଟିଏ ନାହିଁ ପାଞ୍ଚଟା କହୁନ। ଆରେ ଯେତେବେଳେ ମୁଁ ପହଞ୍ଚିଯିବି ମଣିମା ମତେ ପଚାରିଦେବେ ଝିଅଟି ଦେଖିବାକୁ କେମିତି ମୁଁ କଣ ଆପଣଙ୍କ ଝିଅକୁ ଦେଖିବି ଏ ଗୁଣାକର ଆଜ୍ଞା ତମ 14 ପୁରୁଷରୁ କେହି ବିବାହ କରିଥିଲେ? ମାନେ ଏଟା ହଉଛି ଉଚ୍ଚତା ଉପରେ କଥାବାର୍ତ୍ତା ସଙ୍ଗେ ସଙ୍ଗେ କଥାବାର୍ତ୍ତା ସବୁ କଥା ମନେ ଆସୁନି ତେଣୁ ଲଗ୍ନ ପତ୍ର ସ୍ଥିର କରିସାରିବା ପରେ ମାନେ ତମେ ମୋ ଝିଅକୁ ଦେଖିବ। ଏଟା କୋଉ ଯୁଗର କଥା କି? ଆମକୁ ତ ଦେଖି ନାହିଁ ଆଉ କଣ ମଣିମାକୁ କଣ ଉତ୍ତର ଦେବି ଆଚ୍ଛା ଠିକ ଅଛି ଏବେ ସମୟ କେତେ ହେଇଛି କହିଲ? କେତେ 11 11:30 ଏଇ ଟାଇପର ହବ ଆଉ ମୋର ଝିଅ ତାର ସଖୀ ମାନଙ୍କ ସହିତ ଆଚ୍ଛା। ଭେଟୁ ମାଦଳାକୁ ସ୍ନାନ କରିବା ପାଇଁ ଯାଇଛନ୍ତି। ଆଉ ଯଦି ତମ ଭାଗ୍ୟରେ ଥାଏ ଭାଗ୍ୟ ମାନେ ଭାଗ୍ୟ ଯଦି ଥାଏ ତାହେଲେ ଦେଖି ନେଇଯିବ ନହେଲେ ଶିଶୁପାଳ ଭଳିଆ ଫେରିଯିବ। ଦେଖ ହେ ମାଉସୀ ମାନେ ଗୋଟେ ଝିଅ ଜନ୍ମ କରିଛନ୍ତି ମୋ ଭାଗ୍ୟରେ ଥିଲେ ମୁଁ ଦେଖିବି କାହିଁ ତମକୁ ଦେଖି ଆଉ ଦେଖ ଗୋଟେ ଝିଅ ଜନ୍ମ ଜନ୍ମ କରୁଛ ଆଉ ତାହେଲେ ବି ସିଧା ଚାଲିବି ସିଧା ଯାଅ। ଆଲୋ ଅପା ଆଜି କଣ ଭେଟୁ ମଜଣାକୁ ସ୍ନାନ କରିବାକୁ ଯିବନି? ହଁ ଅପା ମୁଁ ଯିବି ଯେ ଏପର୍ଯ୍ୟନ୍ତ ଗାଈ ଜେମା ଦେଇ ଆସିଲେଣି। ଜେଜେମା ଦେଇ ଆସିଛନ୍ତି ଅପା ଜେମା ଦେଇ ଆଜି କଣ ଭେଟୁ ମଜଣାକୁ ସ୍ନାନ କରିବା ପାଇଁ ଯିବ ନାହିଁ? ଚାଲ ସଖୀ ମାନେ ଚାଲ ଚାଲ ଯେ